ଦେଖନ୍ତୁ, ଦୀର୍ଘ 21 ବର୍ଷ ଧରି ଭେଡ଼େନ ମାଟିରେ ଯେଉଁଭଳିଆ ପରମ୍ପରାକୁ ବଞ୍ଚାଇ ରଖିଛନ୍ତି ଏଠି ଆମର ଆୟୋଜକ କୁହନ୍ତୁ ବା ଅନ୍ୟ କଳାକାରମାନେ କୁହନ୍ତୁ, ଏଥିରେ ଯେମିତି ଆମେ ମଥୁରାରେ କୃଷ୍ଣଙ୍କର ଏବଂ ଲୀଳା ଦେଖୁଥିଲେ, ଗୋପପୁରରେ କୃଷ୍ଣଙ୍କର ଲୀଳା ଦେଖୁଥିଲେ ଧନୁଯାତ୍ରାରେ, ଠିକ୍ ସେହିଭଳି ଗୋପପୁରରେ କୃଷ୍ଣଙ୍କର ଲୀଳାକୁ ଯେଉଁଭଳିଆ ଲୋକ ଉପଭୋଗ କରିପାରୁଥିଲେ, ଠିକ୍ ସେହିଭଳି ଭାବରେ ଭେଡ଼େନ ମାଟିରେ ମର୍ଯ୍ୟାଦା ପୁରୁଷୋତ୍ତମ ଶ୍ରୀରାମଙ୍କର ଲୀଳାକୁ ଉପଭୋଗ କରିବା ପାଇଁ ଅଯୋଧ୍ୟା ପୁରୀ ଏବଂ ଯେଉଁ ରାବଣଙ୍କର ପୁର ଯେଉଁଭଳିଆ ଭାବରେ କରାଯାଇଛି, ତା ସହିତ ଯେଉଁ ନବଦିନାତ୍ମକ ଏଠି ନାମଯଜ୍ଞର ବ୍ୟବସ୍ଥା କରାଯାଉଛି, ଅନ୍ନକୂଟର ବ୍ୟବସ୍ଥା ରହୁଛି, ନିଶ୍ଚିତ ଭାବରେ ମୁଁ କହିବି ଏ ଆୟୋଜନ ଅତି ସୁନ୍ଦର ଏବଂ ଏଇ ଯେଉଁ ପରମ୍ପରାକୁ ଏଠି ଲୋକମାନେ ବଞ୍ଚୁଛନ୍ତି, ପାଖଆଖର ବହୁତ ଭିଡ଼ ପରିଲକ୍ଷିତ ହେଉଛି, ତାକୁ ଧରିକରି ମଧ୍ୟ ଯେଉଁମାନେ ଆୟୋଜକ କମିଟି ସମସ୍ତେ ପ୍ରସ୍ତୁତ ଅଛନ୍ତି, ଏବଂ ମୁଁ ଅତ୍ୟନ୍ତ ଆନନ୍ଦିତ ଯେ ଆଜି ମୋତେ ସୁଯୋଗ ମିଳିଛି ଏଠି ପାର୍ଟିସିପେଟ୍ କରିବା ପାଇଁ, ଆସିକି ତାକୁ ଉପଲୋକନ କରିବା ପାଇଁ। अरे सुनार लंका रावण र बहन र नाक कान कटवार जरूरत करके बनवा से अवतार प्रतिशोध नहीं चाहे आज रावण ऐसे ओय कैसे पंचवटी के आओ मोर भंजा मारी चके सुनार हरिण रूप धारण करी करी से सीता के भरते करी राम जैसे हरिण मारबार लगे आउ लक्ष्मण तार जदा के सहाय करबार लगे पलई जैसे इतार सुजोग नहीं करी छत्म बेसरे भिक्षा मगबार लगे जाई करे सीता के उठे अंश में ए लंका के। ଗୀତାଞ୍ଜଳି ମେହେର, ମୁଇଁ ଭେଡ଼େନର ବାସିନ୍ଦା ହେ। ଗଲା 21 ବରଷ ହେଲାନ ଇ ରାମଲୀଳା ହେଇ ଆସୁଛେ, ଖୁଲା ମଞ୍ଚରେ ହଉଛେ, ଯେନ୍ତା କି ଆମକୁ ସତେ ତ୍ରେତୟା ଯୁଗକେ ପଲେଇ ଆସିଲା ଲେଖେନ୍ ଲାଗୁଛେ। ଆଉ ଇନୁ ଲୋକ ଆଧ୍ୟାତ୍ମିକତା ବିଷୟରେ ବହୁତ କିଛି ଶିଖିବାର୍କେ ପାଉଛନ୍ ଛୁଆନୁ ବଡ଼ ଯାଏ, ଆମକୁ ବହୁତ ଭଲ ଲାଗୁଛେ। ଆଉ ବହୁତ ବଡ଼ ରାମଲୀଳା ଯେହେତୁ ହଉଛେ, ସମସ୍ତେ ବହୁତ ମଜା ମଜଲିସ୍ ବି କରୁଛନ୍, ବହୁତ ଦୂର ଦୂର ଦେଖବାର୍କେ ଆସୁଛନ୍। ଏବେ ଏବେ ଆମର ଇ ଅଞ୍ଚଳରେ ଇଟା ବହୁତ ନାଁ କମାଲାନ, ମତେ ବହୁତ ଖୁସି ଲାଗୁଛେ। ଆମର ଆମେ ସବୁବେଳେ ସବୁ ସପରିବାର ଆସୁଛୁ ଦେଖି, ବହୁତ ଭଲ ଲାଗୁଛେ। ମୋ ନାଁ ମହେନ୍ଦ୍ର ସେଠ, ଆଜି ଆମେ ପଞ୍ଚବଟିକୁ ଯାଇଥିଲୁ ପିତୃସତ୍ୟ ପାଳନ ନିମନ୍ତେ, ଏବଂ ସୀତା ମାୟା ମୃଗ ପଛରେ ପଡ଼ି ଯାହାକି ରାବଣ ତାଙ୍କୁ ଚୋରେଇ ନେଇଛି, ଏବଂ ତାପରେ ଆମେ ସୀତାଙ୍କୁ ଖୋଜି ଖୋଜି ଜଟାୟୁଙ୍କ ଠାରୁ ବାର୍ତ୍ତା ପାଇଛୁ, ଆଉ ସେହି ବାର୍ତ୍ତାରେ ଆମେ ଦକ୍ଷିଣ ଦିଗକୁ ଆସିଛୁ। ଦକ୍ଷିଣ ଦିଗରେ ଶବରୀ ସହିତ ଆମର ଭେଟ ହୋଇଛି, ଶବରୀ ତାଙ୍କର ଭକ୍ତିରେ ଆମକୁ ଅତ୍ୟନ୍ତ ପ୍ରୀତ କରିଦେଇଛନ୍ତି, ଏବଂ ତାଙ୍କୁ ଆମେ ନବଦା ଭକ୍ତି ପ୍ରଦାନ କରିଛୁ, ଏବଂ ତାଙ୍କ ନିର୍ଦ୍ଦେଶରେ ଆମେ ବର୍ତ୍ତମାନ ଯାଉଛୁ ଋଷ୍ୟମୁଖ ପର୍ବତକୁ। ଆଉ ସେହି ପର୍ବତରେ ସୁଗ୍ରୀବ ତାଙ୍କର ଦଳବଳ ଘେନି ଆତ୍ମଗୋପନ କରିଛନ୍ତି ବାଳି ଭୟରେ, ଏବଂ ଆସନ୍ତାକାଲି ଆମେ ବାଲିକୁ ବଧ କରିବୁ ଏବଂ ଆମର ସୀତା ଠାବ ପାଇଁ ଆମେ ପ୍ରସ୍ତାବ ନେବୁ। ମୋର ନାଁ ଦିଲୀପ କୁମାର ରଥ, ସଭାପତି। ଇଏ ମହୋତ୍ସବଟା ଦୀର୍ଘ 21 ବର୍ଷ ହେଲା ଚାଲିଛେ, ଏଇଟା 21 ବର୍ଷରେ ପଦାପରଣ କରିଛେ। ଏଇଟା ଖୋଲା ମଞ୍ଚରେ ଆମେ ଏଣ୍ଟାୟାର ରାମାୟଣକେ ଦେଖଉଛୁ, ଗୋଟେ ଅଛେ ଅଯୋଧ୍ୟା ପେଣ୍ଡାଲ ଆଉ ଗୋଟେ ଲଙ୍କା ପେଣ୍ଡାଲ। ଯେନ୍ଟା ଅଯୋଧ୍ୟା ହେଉଛେ ସେନ ରାମ ଜନ୍ମରୁ ଆରମ୍ଭ କରିକିରି ପୁରା ରାବଣ ଦରବାରରେ ରାବଣ ମରଣ ତ ଦେଖାଯାଉଛି। ଆଉ ଗୋଟେ ବେଶୀ ବଡ଼ କଥା ହେଲା ଆଜ୍ଞା, ଆଉ ଗୋଟେ ଯଜ୍ଞଟେ ହେଉଛେ ଆଜ୍ଞା, ବାବା ଯଜ୍ଞ ଯେନ୍ଟା ସେଟା 11 ଦିନ ବ୍ୟାପିକରି ହେଉଛେ। ପହିଲା ଦିନ କଳସ ଯାତ୍ରା ହେସି, ଅଧିବାସ ହେସି, ତାପରେ ଆର ଦିନ ନାମ ଜନ୍ମ ନାମ ଇଟା ନାମକରଣ ଇଟା ନାମ ଯଜ୍ଞ ଆରମ୍ଭ ହେସି, ଆଉ ଦୀର୍ଘ 11 ଦିନ ଧରିକିରି ଇଟା ଚାଲ୍ସି, 11 ଦିନ ଦିନ ପୂର୍ଣ୍ଣାହୁତି ପଡ଼୍ସି। ସେ ମନ୍ତ୍ରଟା ବହୁତ ମହାମନ୍ତ୍ର ହେ, ଭଜ ଶ୍ରୀକୃଷ୍ଣ ଚୈତନ୍ୟ ପ୍ରଭୁ ନିତ୍ୟାନନ୍ଦ ଜପ ହରେ କୃଷ୍ଣ ହରେ ରାମ ଶ୍ରୀରାଧେ ଗୋବିନ୍ଦ। ଏ ମହାମନ୍ତ୍ର ନାରାଟା ପୁରା 24 ଘଣ୍ଟା 9 ଦିନ ବ୍ୟାପିକିରି ଚାଲ୍ସି। ଆର୍ ଇନୁ ଆଉ ଗୋଟେ ବଡ଼ କଥା ହେଲା, ଇ 9 ଦିନ ତ ଛୁଆନୁ ବଡ଼ ତ ସମସ୍ତେ ଇନ ତାମାନେ ସକାଳ ପାଇଁ ଯେନ୍ ଜୁହାର ନେ ବସନ୍ତି, ଇନ ରାଧେ ଶ୍ୟାମ ଚାଲ୍ସି। ଆଉ ଏଇଟା ବହୁତ ଜବରଦସ୍ତ କଲଚର ହେ, ଏଇଟା ତମର ଏ ଏରିଆର ଆମର ଗୋଟେ ଭେଡ଼େନର ପରିଚୟ ସୃଷ୍ଟି କରିଛି ଏଇଟା। ଆର୍ ଆଗ୍କେ ବି ଏଇଟା ବଞ୍ଚାବାର୍ ଲାଗି ଚେଷ୍ଟା କର୍ମୁ, ଯେତ୍କି ଦୂର ପାର୍ମୁ। ଗଭର୍ଣ୍ଣମେଣ୍ଟର ସହଯୋଗ ବି ମିଳୁଛେ, ଗଭର୍ଣ୍ଣମେଣ୍ଟ ଟ୍ରୁପ୍ ବି ଦେଉଛନ୍, 4-5 ଟ୍ରୁପ୍ ଦେଉଛନ୍ ଗଭର୍ଣ୍ଣମେଣ୍ଟ ଆଡ଼ୁ, ଟଙ୍କା ବି ମିଳୁଛେ, ଆଉ ଲୋକଙ୍କର ସହଯୋଗରେ ଏଇଟା ଗୋଟେ ଚାଲିଛେ।
आगे भी चलवा नुआ पीढ़ी के गोटे वार्ता है नुआ पीढ़ी पिला बाहर से राम काना लक्ष्मण काना ये नहीं सोर पाइबा इतार द्वारा आम से कम से कम जानून रामायण टा काना है भाई भाईर संपर्क काना है भाई तमने बापार तमने कथा मानिक के 14 वर्ष बनवास जीते मैंने शिखुन तमने बापा माँ के इज्जत दौन के सम्मान दौन जी से भी गोटे लोक शिखबार गोटे इटा है।